କାମ ଦେଉନି 5T ଓ ମୋ ସରକାର। ପ୍ରଭାବଶାଳୀଙ୍କ ଚାପରେ ପୋଲିସ ଚେପା, ଗରିବଙ୍କୁ ନ୍ୟାୟ ଦେବାରେ ବିଫଳ ପୋଲିସ। ବୀର ମହାରାଜପୁର ପୋଲିସ ବିରୁଦ୍ଧରେ ଲାଗିଲା ସଂଗୀନ ଅଭିଯୋଗ। ରାଜ୍ୟରେ ପୁଣି ପୋଲିସ ବିରୁଦ୍ଧରେ ଆସିଛି ସଂଗୀନ ଅଭିଯୋଗ। ନା ଗରିବଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ନା ଥାନାରେ ଅଭିଯୋଗ ପଞ୍ଜୀକରଣ କରୁଛନ୍ତି। ଏଭଳି ଏକ ସଂଗୀନ ଅଭିଯୋଗ ଆସିଛି ବୀର ମହାରାଜପୁର ପୋଲିସ ବିରୁଦ୍ଧରେ। ବୀର ମହାରାଜପୁର ଅଞ୍ଚଳର ଆନନ୍ଦ କୁମାର ପରମଗୁରୁ ନିଜ ମାଙ୍କ ନାମରେ ଥିବା 11.850 ଏକର ଜମିକୁ ତହସିଲ କର୍ମଚାରୀମାନେ ଜାଲିଆତି କରି ଅନ୍ୟ ଲୋକଙ୍କ ନାମରେ କରିଦେଇଛନ୍ତି। ଏନେଇ 1.5 ବର୍ଷ ପୂର୍ବରୁ ଏତଲା ଦିଆଯାଇଥିବା ବେଳେ ବୀର ମହାରାଜପୁର ପୋଲିସ କେସ୍କୁ ଚାପି ରଖି ପଞ୍ଜୀକୃତ କରିନଥିଲା। ପରେ ଥାନାକୁ ଦୌଡ଼ିବା ପରେ 2019 ଏପ୍ରିଲ 27 ତାରିଖରେ ପୋଲିସ କେସ୍ ପଞ୍ଜୀକୃତ କରିଥିଲା। କିନ୍ତୁ ଦୀର୍ଘ 2 ବର୍ଷ ପରେ ବି ପୋଲିସର ହାତ ଖାଲି। ସେହିପରି ମଧୁପୁର ଗାଁର ରବୀନ୍ଦ୍ର କୁମାର ମହାରଣା, ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ମିଳିନି ପୋଲିସର ସହାୟତା। ସେ କିଣିଥିବା ଜମି ଜାଲିଆତି କରି ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ 2019 ଜୁନ୍ 18 ତାରିଖରେ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ 117/2019ରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। ହେଲେ କେବଳ ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ। ମୁଁ 28/12/2015ରେ 8 ଏକର 100 ଡିସିମିଲ ଜମି ବାସନ୍ତୀ ଦାସଠୁ ମୁଁ କିଣିଥିଲି। ଯେତେବେଳେ ମ୍ୟୁଟେସନ କରିବାକୁ ଗଲି ପଟା କରିବାକୁ, ସେତେବେଳେ ମୁଁ ଜାଣିଲି ଯେ ମୋତେ କହିଲେ ଏଇଟା ହୋଇପାରିବନି, ଏଇଟା ବିଶ୍ୱକଲ୍ୟାଣ ପଟାକୁ ସୌଦାମିନୀ ଶତପଥୀ ବିକ୍ରି କରିଦେଇଛି 18/6/2019ରେ। ଆଉ କେସ ରେଜିଷ୍ଟ୍ରେସନ କରିବା ପାଇଁ ଦେଲି, ସେ ସୁବଳିଆ ପଠାଇଲେ, ସୁବଳିଆବାଲା ପଠାଇଲେ ବିଏମ୍ପୁର, ବିଏମ୍ପୁରବାଲା ଫେରାଇ ଦେଲେ। କିଛି ଦିନ ପରେ ଆଉ ଥରେ ପୁଣି ମୋର କେସ୍ଟା ରେଜିଷ୍ଟ୍ରେସନ କଲା ପରେ ବି ଆଉ ମୋର କୌଣସି ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। 5T ଆଉ ମୋ ସରକାର ଏଇଟା କାହା ଲାଗି ହେଇଛି, ତାର କୌଣସି ସୁଫଳ ଆମେ କ୍ଷତିଗ୍ରସ୍ତ ମାନଙ୍କୁ ଆଜ ପର୍ଯ୍ୟନ୍ତ ମିଳିବାର ନାହିଁ। ଏଥିରେ ଯଦି ଆମର ମୁଖ୍ୟମନ୍ତ୍ରୀ ଆଉ ଆମର 5T ସଚିବ ହସ୍ତକ୍ଷେପ କରିକିରି ଏମାନଙ୍କର ବିରୁଦ୍ଧରେ କେମିତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଦାବି କରୁଛୁ। କେବଳ ସେତିକି ନୁହେଁ, ସୁବଳୟା ଥାନାରେ ବିଭିନ୍ନ ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲେ ମଧ୍ୟ କୌଣସି ଘଟଣାରେ ସଫଳ ହୋଇପାରିନି ପୋଲିସ। ଜମି ଜାଲିଆତିକୁ ନେଇ 3-3ଟି ଅପରାଧିକ ମାମଲା ରୁଜୁ ହେବା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କାହା ଚାପରେ ପୋଲିସ ତଦନ୍ତ କରିବାକୁ ପଛାଉଛି ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା। ପ୍ରକୃତରେ 5T ଓ ମୋ ସରକାର ବୀର ମହାରାଜପୁର ତହସିଲରେ କାମ କରୁଛି, ନା ପୋଲିସ ଜାଣିଶୁଣି ଚୁପ୍ ରହୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଆଜ୍ଞା, ବୀର ମହାରାଜପୁର ଜମି କେଳେଙ୍କାରୀ ଯଦି ଆପଣ ଦେଖିବେ, ଭାରତବର୍ଷର 1 ନମ୍ବର ଜମି କେଳେଙ୍କାରୀ ହେବ। ଶହ ଶହ ଏକର ଜମି ବିନା ଡକ୍ୟୁମେଣ୍ଟରେ, ବିନା ସେଲଡିଡ଼, ବିନା ଗିଫ୍ଟଡିଡ଼, ବିନା ଡକ୍ୟୁମେଣ୍ଟରେ ମିଥ୍ୟା କାଗଜପତ୍ର ତିଆରି କରିକିରି ପାର୍ଚା ତିଆରି କରିଦିଆଗଲା, ଭୁଲେଗରେ ଅପଲୋଡ଼ କରିଦିଆଗଲା, ଲୋକଙ୍କୁ ପାର୍ଚା ବାଣ୍ଟି ଦିଆଗଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରିଦିଆଗଲା। ଅଭିଯୋଗ ହେଲା ପରେ ଆପଣଙ୍କର 3-3ଟି କ୍ରିମିନାଲ କେସ୍ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆପଣଙ୍କର ରାଜ୍ୟ ସରକାର କରେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ସେଇଟା ଇନକ୍ୱାରି ଚାଲିଛି, ସେଇଟା ତ ସେମିତି ରହିଛି ବୋଲେ ଏଇମାନେ ଯେତେବେଳେ ତା ଜମି ପାଇଗଲେଣି ହେଟା ବୋଲି ଡିସ୍କସନ କରୁଥିଲି, କେସ୍ଟା ଅଲଗା ମୁଡ଼ରେ ପଳେଇବ। ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ନାମରେ ଡିଣ୍ଡିମ ପିଟୁଥିବା ବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ କ୍ଷତିଗ୍ରସ୍ତ। ଏହାର ବିଧିବଦ୍ଧ ତଦନ୍ତ ହେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।